ଖୋଜୁଥିଲୁ ମୁଁ ଖୋଜୁଥିଲି ସାଥୀଟିଏ ଯେବେ ମନେ ମନେ କିଏ ଜାଣିଥିଲା ଭେଟ ହବ ଆମ ଖୋଜା ଖୋଜି ଏ লগନେ। ମୁଁ ଭାବୁଥିଲି ତୁ ଭାବୁଥିଲୁ ଗୋଟେ କଥା ଯେବେ ରାତି ଦିନେ କିଏ ଭାବିଥିଲା ରଙ୍ଗ ଭରି ଯିବ ଫିକା ଫିକା ଏ ଜୀବନେ। ଭିଡ଼ରେ ତୁ ଯେବେ ଡରି ଗଲୁ ଭାବି ନେଲି ହାତ ଧରି ନେଲୁ ଦାଗ ଲାଗିଲା ପ୍ରେମ ଯେବେ ହେଇଗଲା ଫଗୁଡ଼ରେ ଯେବେ ଦେଖା ହେଲା ଆଖି ସାଥେ ଆଖି ମିଶିଥିଲା ମତେ ଦେଖି କାହିଁ